हाय एवरीवन वेलकम बैक टू माय चैनल। तो फ्रेंड्स आपण मात्र दुईटी जिनस जदि शैम्पू रे मिसे कि लगेबे ताहाले आपणकर चुट्टी आपणकर हेयर बहुत ही हेल्दी हे जिवो, बहुत ही सिल्की हे जिवो एबो लंबा मध्य हेबो एबो ताहा सहित जदि डैंड्रफ रो प्रॉब्लम थिवो आपणकु रूपी रो प्रॉब्लम थिवो ताले सेही प्रॉब्लम मध्य दूर हे जिवो। बस मात्र जेबे भी आपण शैम्पू करंती आमे समस्त सप्ताह रे दुई तीन थरे शैम्पू करि ही थांती थरा। बस आपणकु शैम्पू रे मात्र दुईटी जिनस को मिसे कि लगेबे पड़िबो जो जिनस कि आपणकु घरे ही अवेलेबल अछि। मास दुईटी जिनस को मिसे कि लगेले आपणकर चुट्टी आपणकर हेयर बहुत ही हेल्दी हे जिवो, बहुत ही सिल्की हे जिवो, मजबूत हे जिवो एबो ताहा सहित रूपीर जदि प्रॉब्लम थिवो ताले सही प्रॉब्लम मध्ये दूर हे जिवो। तो मु आज आपण मानु सहित गोटे अमेजिंग रेमेडी शेयर करिवो जाउ छी, जो रेमेडी को यूज करिकि आपण आपणकर धळा चुट्टी कि मध्ये कळा करि परिबे। आपणकर चुट्टी जदि बहुत झडुछि ताहाले ताको अटकै परिबे, जदि रूपी हे छि आपणक मुडरे ताहाले ताको मध्ये अटकै परिबे, रूपी हेबनि आपणकर हेयर रे। एवं जदि आपणकर चुट्टी बहुत पतला अछि ताहाले आपण ताको मोटा मध्ये करि परिबे। तो चलंतु जल्दी देखि नवा जे एही रेमेडी को केमिति बना हेबो एवं केमिति आम चुट्टी को मजबूत करा हबो, स्ट्रांग करा हबो। किंतु आगु जे मागरु जदि आपण चैनल को एबे जे सब्सक्राइब करना हते तबे निश्चित भाबरे सब्सक्राइब कर दियंतु एवं सब्सक्राइब कर सर्वे परे पाखरे थे बेल आइकन को प्रेस करके ऑल नोटिफिकेशन को ऑन करि देबे, जहां द्वारा मु जे भी नो वीडियो अपलोड करबी आपण को रथ नोटिफिकेशन जीव एवं आपण मो वीडियो सबटु प्रथम देखि परिबे एवं मु चाहे मो सब्सक्राइबर सबटु प्रथम मो वीडियोस देखि परंतु। तो चलंतु जल्दी देखि नवा जे से दुईटी जिनस कोन तो सबुठ प्रथमे मुँ एठारे दुईटी बड़ चामच चाउल माने राइस नेइछि। आपण चाहिले तीनि चामच मध्ये नेइ परिबे जदि आपण राइस वाटर को स्टोर करके रखिबाकु चाहन्थिबे। तापर आपण चाउल रे किछि पानी आड करके आपण चाउल को भल भाबरे धोइ दियंतु, काहेकि ना चाउल भितरे केमिकल थाए एवं किछि डस्ट मध्ये थाए चाउल रे लागि कि। तो सबुठ प्रथमे भल भाबरे आपण एही चाउल को धोइ दियंतु। तो मुझे यही चाउल को माने राइस को भल भाव धोईदेवी, जहाद्वारा सब डस्ट माने धूल छाड़ी जीवन। तो जिते बड़े भल भाव चाउल को धोईदेवी से ही पानी को फोपाड़ीदेवे, आपरे भल सफा पा आपड़े आड करेंगे। तो ये देखो आम एही पानी रे सफा पानी मिसेले तापर आपण कौन करेंगे राति सारा यही चाउल को यही पानी भितर सोक करके रखा देते। आपड़ चाहिए तीन घंटा रखिपारे कि मुझे राति सारा कवर करके रखी। तापर जितने सफा पा ए आड करेंगे गोटे प्लेट नहीं कि घोड़े रखिदेवि, जहाद्वारा चाउल भल भाव पाने सोक हो। एवं जिते बेसी चाउल यही पानी में बुड़ी रे सोक होते बेसी भल आमको हेल्दी राइस वाटर मिले मानते चाउल पा मिले। तो ये देखो मुझे यहाँ रात सारा घोड़े रखि सारी यह तार पर दिन। तो फ्रेंड्स राइस वाटर मानते चाउल पा आम हेयर पर आम चुट्टी बहुत बेस बेनिफिशियल सहित आम चुट्टी जो मूल थाए चुट्टी जो आम स्टार्ट होता है ताको मजबूत बनई थाए एवं स्ट्रंग कर हेल्दी रखी थाए सहित आम चुट्टी उपरे गोटे नेचुरल साइन आसी थाए। एवं राइस वाटर माने चाउल पानी रे थाए कार्बोहाइड्रेट्स जहाँ कि आम चुट्टी बहुत ही भल रही सहित यह आम चुट्टी उपरे गोटे लेयर छाड़ी जाए, जहाद्वारा जो हानिकारक केमिकल जाए आम चुट्टी को डैमेज करुथिले से सबको आम चुट्टी भितर को जीवा को अटके थाए। एवं सहित किसी एमिनो एसिड्स थाए जहाँ कि आम चुट्टी को मजबूत बनई थाए। आपण ये भावुवे जी मुझे चाउल को एमती मो हाथ में रगड़ू कौन पर। हाँ फ्रेंड्स कहीं आम यही चाउल को राति सारा यहीपर भाव पाने सोक करके रखीदे, जहाद्वारा चाउल टी स्मूथ हो जाए, जहाद्वारा हाथ में रगड़ा द्वारा ता भल भाव गुंड हो जाए। एमती करने द्वारा चाउल भितर जो पोषण तत्व अच्छे ता भल भाव चाउल पा भर को आसीज। तो आप टाइम नहीं कि चाउल को भल भाव हाथ में गुंड करदेवे, और छणा हेल्प से ही चाउल पा को छाणीदे। तो ये देखते मुझे भल भाव से चाउल पा को छाणी सारी। तो आम चाउल पा मैंने राइस वाटर बिल्कुल रेडी हो सारी। आउ हाँ मुझे आउ गोटे कथा कहबी, राइस वाटर को छाणी सारे जो राइस बंजीज जो चाउल बंजीज फोपाड़े नहीं खावा बनवे यूज करते ना आप चाउल को भल भाव ग्राइंड करके ग्राइंडर में आप तर बॉडी स्क्रब ना फेस स्क्रब बनई यूज करते। तो चाउल को यूज कराया पड़ो। तो ये देखो ये तो होगा राइस वाटर मानते चाउल पा। जो नेक्स्ट इंग्रेडिएंट्स आपण एथरे ऐड करिवे ताहा हेउची हाफ लेमन जूस माने आधा लेंबू रस। आपण ध्यान रखिवे जे आपण आधा कटा हेथवा लेंबू रो रस ही यूज करिवे, बेसी यूज करिवेनी। तो भल भाबरे लेंबू को चिपुडी सारिबा परे ताको टिके मिक्स करिदेबे। तापरे आपण एथरे ऐड करिवे शैम्पू,
ସାମ୍ପୁ ମୁଁ ଏଠାରେ ୱାନ୍ ଟି ସ୍ପୁନ୍ ମାନେ ଗୋଟେ ଚାମଚ ସାମ୍ପୁ ୟୁଜ୍ କରୁଛି। ଆପଣ ଆପଣଙ୍କର ଚୁଟି ହିସାବରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଚୁଟି ବେଶୀ ଲମ୍ବା ତାହେଲେ ଆପଣ ଟିକେ ବେଶୀ ସାମ୍ପୁ ନେବେ, ଯଦି ଛୋଟ ଚୁଟି ତାହେଲେ ଆପଣ ସେଇ ଅନୁସାରେ ସାମ୍ପୁ ନେବେ। ଆପଣ ଏଠାରେ କେଉଁ ବି ସାମ୍ପୁ ନେଇପାରିବେ, ଯେଉଁ ସାମ୍ପୁ ଆପଣ ବ୍ୟବହାର କରୁଥିବେ। ତାପରେ ଏଇ ତିନୋଟି ଇନ୍ଗ୍ରେଡିଏଣ୍ଟସ୍କୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଏଇ ତିନୋଟି ଇନ୍ଗ୍ରେଡିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ମୁଁ ଏଠାରେ ଗୋଟେ ଭୁଲ କରିଦେଇଥିଲି, ସେ ଭୁଲ କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ଲେମ୍ବୁକୁ ଚିପୁଡ଼ିଥିଲି ତାହାର ମଞ୍ଜିକୁ କାଢ଼ିବାକୁ ଭୁଲି ଯାଇଥିଲି। ତ ଆପଣ ଯେତେବେଳେ ଲେମ୍ବୁକୁ ଚିପୁଡ଼ିବେ ତାର ମଞ୍ଜିକୁ ସବୁଠୁ ପ୍ରଥମେ କାଢ଼ିଦେବେ, ନହେଲେ ତାହା ଆପଣଙ୍କର ଚୁଟିରେ ଫସିପାରେ। ତ ମୁଁ ସେଥିପାଇଁ ଏହି ମଞ୍ଜିକୁ ପରେ କାଢ଼ିଲି, କାହିଁକିନା ମୁଁ ଲେମ୍ବୁ ଚିପୁଡ଼ିଲା ବେଳେ ସେହି ମଞ୍ଜିକୁ କାଢ଼ିବାକୁ ଭୁଲି ଯାଇଥିଲି। ତ ଆପଣ କ'ଣ କରିବେ, ଏହି ତିନୋଟି ଇନ୍ଗ୍ରେଡିଏଣ୍ଟସ୍କୁ ଏବେ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହି ସବୁ ଇନ୍ଗ୍ରେଡିଏଣ୍ଟ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ, ମିଶିଯିବେ। ତ ଫ୍ରେଣ୍ଡସ୍, ରାଇସ୍ ମାନେ ଚାଉଳ, ଆପଣ କେଉଁ ବି ଚାଉଳ ନେଇପାରିବେ, ଯେଉଁ ଚାଉଳ ଆପଣ ଡେଲି ଖାଉଥିବେ। ବାସ୍ ଆମକୁ ତ ମାତ୍ର ଚାଉଳ ପାଣି ଦରକାର, ସେ ଯେଉଁ ବି ଚାଉଳ ହେଲେ ଚଳିବ। କାହିଁକିନା ରାଇସ୍ ୱାଟର୍ ଆମ ଚୁଟିକୁ ବହୁତ ଭଲ ସାଇନିଂ ଦେଇଥାଏ ଏବଂ ତାହା ସହିତ ଆମ ଚୁଟିକୁ ସଫ୍ଟ ବନେଇଥାଏ, ଚମକଦାର ମଧ୍ୟ କରିଥାଏ। ଏବଂ ଲେମନ୍ ଜୁସ୍ ମାନେ ଲେମ୍ବୁ ରସରେ ଥାଏ ଭରପୁର ମାତ୍ରାରେ ଭିଟାମିନ୍ ସି, ଯାହାକି ଆମ ଚୁଟି ଉପରେ ଗୋଟେ ଚମକ ଆଣିକି ଆସିଥାଏ। ଏବଂ ମାନେ ନିଅନ୍ତୁ ଆମର ସ୍କେଲ୍ପରେ କିଛି ଇନ୍ଫେକ୍ସନ୍ ଅଛି, ବ୍ୟାକ୍ଟେରିଆଲ୍ ଇନ୍ଫେକ୍ସନ୍ ଅଛି କିମ୍ବା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ସେହି ଇନ୍ଫେକ୍ସନ୍କୁ ଏବଂ ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ମଧ୍ୟ ଦୂର କରିବାରେ ଲେମ୍ବୁ ରସ ଆମକୁ ବହୁତ ଭଲ ସାହାଯ୍ୟ କରିଥାଏ। କାହିଁକିନା ଆମେ ତ ଲେମ୍ବୁକୁ ଡାଇରେକ୍ଟଲି ଆମ ଚୁଟି ଉପରେ ଆପ୍ଲାଏ କରିପାରିବାନି, କିନ୍ତୁ ଆମେ ତାକୁ ଶାମ୍ପୁ ଏବଂ ଚାଉଳ ପାଣିରେ ମିଶାଇକି ନିଶ୍ଚିତ ଭାବରେ ୟୁଜ୍ କରିପାରିବା। ଏହାଦ୍ୱାରା ଚୁଟିରେ ମନକୁ ମନ ହିଁ ଗୋଟେ ବହୁତ ବଢ଼ିଆ ଭଲ ନ୍ୟାଚୁରାଲ୍ ସାଇନିଂ ଆସିବ ଏବଂ ତାହା ସହିତ ଆମ ଚୁଟି ବହୁତ ବେଶୀ ସିଲ୍କି ଏବଂ ସାଇନି କରିବ। ତ ଯେତେବେଳେ ଆପଣ ଲେମ୍ବୁ ରସ, ଶାମ୍ପୁ ଏବଂ ଚାଉଳ ପାଣିକୁ ଭଲ ଭାବରେ ମିକ୍ସ କରିଦେବେ, ତାପରେ ଆପଣ ଆପଣଙ୍କ ଚୁଟିରେ 5 ମିନିଟ୍ ଯାଏଁ ଏହାକୁ ଲଗାଇକି ମସାଜ କରିବେ ଧୀରେ ଧୀରେ। ତାପରେ ଆପଣ ଯେମିତି ନର୍ମାଲି ଶାମ୍ପୁ କରନ୍ତି ଆପଣଙ୍କ ଚୁଟିକୁ, ସେମିତି ଭଲ ଭାବରେ ଶାମ୍ପୁ କରିଦେବେ। ମୁଁ ଆପଣଙ୍କୁ ଏଠାରେ ଟିକେ ଟିକେ ଦେଖାଉଛି, ଯଦି ପୁରା ଦେଖେଇବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। କିନ୍ତୁ ସବୁଠୁ ପ୍ରଥମେ ଆପଣ ଶାମ୍ପୁକୁ ନେଇକି 5 ମିନିଟ୍ ଯାଏଁ ଆପଣଙ୍କର ସ୍କେଲ୍ପରେ ମସାଜ କରିବେ, ତାପରେ ଆପଣ ଭଲ ଭାବରେ ଆପଣଙ୍କର ପୁରା ଚୁଟିରେ ସ୍କେଲ୍ପରୁ ଆରମ୍ଭ କରିକି ପୁରା ଚୁଟିର ଲାଷ୍ଟ ପର୍ଯ୍ୟନ୍ତ, ପୁରା ଲମ୍ବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ସେ ଶାମ୍ପୁକୁ ଲଗାଇକି ଆପଣ ଯେମିତି ନର୍ମାଲି ସଫା କରନ୍ତି ଆପଣଙ୍କର ମୁଣ୍ଡକୁ, ସେହିପରି ଭାବରେ ସଫା କରିଦେବେ। ତ ଯେତେବେଳେ ଭଲ ଭାବରେ ଆପଣ ଆପଣଙ୍କର ଚୁଟିକୁ ସଫା କରି ସାରିବେ, ତାପରେ ଆପଣ ଆପଣଙ୍କ ଚୁଟିକୁ ଭଲ ଭାବରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଗୋଟେ ସପ୍ତାହରେ 2 ଥର ଶାମ୍ପୁ କରିଥାନ୍ତି, ତ ଆପଣ ଯେତେବେଳେ ବି ଶାମ୍ପୁ କରିବେ ମାତ୍ର ଶାମ୍ପୁରେ ଏଇ 2ଟି ଜିନିଷକୁ ଲଗାଇକି ଯଦି ଶାମ୍ପୁ କରିବେ ତାହେଲେ ଆପଣଙ୍କର ଚୁଟିରେ ଯେତେ ସବୁ ସମସ୍ୟା ଅଛି ତାହା ଦୂର ହୋଇଯିବ। ରୂପୀର ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ତାହା 100% ଦୂର ହୋଇଯିବ। ତ ଇଏ ଦେଖନ୍ତୁ, ମୁଁ ମୋ ଚୁଟିକୁ ଭଲ ଭାବରେ ଧୋଇ ସାରିଛି ଏବଂ ମୋ ଚୁଟି ମଧ୍ୟ ଡ୍ରାଏ ହୋଇସାରିଛି। ତ ଇଏ ଦେଖନ୍ତୁ, ଯଦି ଆପଣ ମୋ ପରି ଚୁଟି ଚାହୁଁଥାନ୍ତି ତାହେଲେ ଆପଣ ଏହି ରେମେଡ଼ିକୁ ଗୋଟେ ଥର ଟ୍ରାଏ କରିକି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। କାହିଁକିନା ମୁଁ ଯେଉଁ ପ୍ରୋସେସ୍ କହିଲି ଆପଣଙ୍କୁ ଶାମ୍ପୁ କରିବାର ଏବଂ ତାହା ଯେଉଁ 2ଟି ଜିନିଷ ଆପଣ ମିଶାଇକି ଲଗାଇବେ ତାହାଦ୍ୱାରା କିଛି ବି ସାଇଡ୍ ଇଫେକ୍ଟ ହେବନି, ଆପଣଙ୍କୁ କେବଳ ଫାଇଦା ହିଁ ମିଳିବ। ତ ଚୁଟିରେ ଯେତେ ସବୁ ସମସ୍ୟା ଅଛି ତାହା ଦୂର ହୋଇଯିବ, ଇଏ ବହୁତ ଭଲ ଆମେଜିଂ ରେମେଡ଼ି। ତ ଗୋଟେ ଥର ଏହାକୁ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଏବଂ ଯଦି ଆପଣଙ୍କର ଚୁଟି ବେଶୀ ଝଡ଼ୁଥିବ ତାହେଲେ ତାହା ମଧ୍ୟ ଅଟକିଯିବ, ଏବଂ ତାହା ସହିତ ଆପଣଙ୍କର ଚୁଟି ବହୁତ ବେଶୀ ସିଲ୍କି ସାଇନି, ଏବଂ ତାହା ସହିତ ଯଦି ଆପଣଙ୍କର ଚୁଟି ବଢ଼ୁନଥିବ ତାହେଲେ ଆପଣଙ୍କର ଚୁଟି ବଢ଼ିବାକୁ ମଧ୍ୟ ଲାଗିବ। ଏବଂ ହଁ, ଯଦି ଆପଣଙ୍କର ଚୁଟି ବହୁତ ବେଶୀ ପତଳା ଥିବ ତାହେଲେ ଆପଣଙ୍କର ଚୁଟି ମୋଟା ମଧ୍ୟ ହେବାକୁ ଲାଗିବ। ଆପଣ ଯଦି ମୋ ପରି ହେଲ୍ଦି ହେୟାର, ମୋଟା ହେୟାର ଚାହୁଁଥାନ୍ତି ତାହେଲେ ନିଶ୍ଚିତ ଭାବରେ ଏହି ରେମେଡ଼ିକୁ ଗୋଟେ ଥର ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିକି ଅଛି। ତ ଦେଖିଲେ ଆପଣ, ଇଏ ବହୁତ ଆମେଜିଂ ରେମେଡ଼ି, ଆପଣ ଗୋଟେ ଥର ଟ୍ରାଏ କରିକି ଦେଖିବେ। ଆପଣ ଯେବେ ବି ଶାମ୍ପୁ କରିବେ ବାସ୍ ସେଇ 2ଟି ଜିନିଷକୁ ପକାଇକି ସେ ଶାମ୍ପୁରେ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଚୁଟି ଯଦି ପତଳା ଥିବ ତାହେଲେ ମୋଟା ହେବ, ମୁଁ ତ କହିସାରିଛି କ'ଣ କ'ଣ ଫାଇଦା ମିଳିବ ଆପଣଙ୍କୁ। ତ ୟୁଜ୍ କରିବେ ନିଶ୍ଚିନ୍ତ, ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ମୁଁ ଜାଣିଛି ଆପଣଙ୍କୁ 100% ରେଜଲ୍ଟ ମିଳିବ। ତ ଶାମ୍ପୁରେ ଏଇ 2ଟି ଜିନିଷକୁ ମିଶାଇକି ଲଗାନ୍ତୁ ଏବଂ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ୍ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଅଲରେଡ଼ି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏବଂ ଯଦି କରିନାହାନ୍ତି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ତେବେ ନିଶ୍ଚିତ ଭାବରେ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସୁଥାଏ। ତ ଆଜିର ଭିଡ଼ିଓ ମୁଁ ଡେଟ୍ ରଖିବାକୁ ପଡ଼ିବ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଟେକ୍ ଗୁଡ୍ କେୟାର୍ ଅଫ୍ ୟୋର୍ ସେଲ୍ଫ। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ ଗାଇସ୍।